ଗୀତ 75ର 9 ପଦରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଓକେ, ମାତ୍ର ମୁଁ ସଦାକାଳ ପ୍ରଚାର କରିବି, ମୁଁ ଜାକୁବଙ୍କ ପରମେଶ୍ୱରଙ୍କର ପ୍ରଚାର କରିବି, ପ୍ରଶଂସା କରିବି। ଜଗତରେ କୌଣସି ଶକ୍ତି ମଧ୍ୟ ନାହିଁ ଯାହାକି ଖ୍ରୀଷ୍ଟଙ୍କ ପ୍ରେମରୁ ବଞ୍ଚିତ କରିବ। ହାଲେଲୁୟା। ହୋଇପାରେ ଅନେକ ଲୋକ ବାହାରିବେ, ଅନେକ ଲୋକ ଡରେଇବେ, ଧମକେଇବେ, ଆଉ କିଛି ଏମିତି କାର୍ଯ୍ୟକ୍ରମ ବି କରିବେ ଆମ ବିରୁଦ୍ଧରେ। ଅଟୋମେଟିକ୍ ଭାବରେ ଶତ୍ରୁ ମଧ୍ୟ ବଢ଼ିବେ। ମାତ୍ର ଆମର କାମ ହେଉଛି ପ୍ରଚାର କରିବା, ଅନ୍ୟକୁ ଈଶ୍ୱରଙ୍କ ବିଷୟ ସନ୍ଦେଶ ଦେବା। ଏଇ କାର୍ଯ୍ୟକ୍ରମ ଆମେ କରିବା, ଆମେ କରିବାକୁ ବାଧ୍ୟ, କାରଣ ଆମେ ଈଶ୍ୱରଙ୍କୁ ଆଗରୁ ବିଶ୍ୱାସ କରୁଛୁ। ଆଉ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ଅଲରେଡ଼ି ଆମ ବିରୁଦ୍ଧରେ ମଧ୍ୟ ସବୁ କରିବେ, ଯାହା କରିବା କଥା କରିବେ। Okay, don't mind that. ଆମର କାର୍ଯ୍ୟକ୍ରମ ହେଉଛି ପ୍ରଭୁଙ୍କୁ ପ୍ରଚାର କରିବା। ଯୋହନ 3ର 36 ପଦରେ ଗୋଟେ ବହୁତ ଡେଞ୍ଜର ବିଷୟ ଲେଖା ହେଇଛି। ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ଅନନ୍ତ ଜୀବନ ପାଇବ, ଆଉ ଯେ ଅମାନ୍ୟ କରେ, ସେ ଜୀବନ ଦେଖିବ ନାହିଁ। ବହୁତ ଦୁଃଖର ବିଷୟ, ଯେଉଁମାନେ ଆଜି ଆମ ବିରୁଦ୍ଧରେ, ପ୍ରଭୁଙ୍କ ବିରୁଦ୍ଧରେ ଠିଆ ହେଉଛନ୍ତି, ସେମାନଙ୍କର ଲାଇଫ୍ ପଳେଇଲା କହିଲେ ଚଳେ। କାହିଁକି ସେମାନେ ନର୍କକୁ ନିକ୍ଷେପ ହେଇଯିବେ। ସୋ ଆମର କାର୍ଯ୍ୟକ୍ରମ ହେଉଛି ପ୍ରଭୁଙ୍କୁ ପ୍ରଶଂସା କରିବା। ଅନ୍ୟମାନେ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଆମର କାର୍ଯ୍ୟକ୍ରମ ହେଉଛି ଈଶ୍ୱରଙ୍କ ପ୍ରଶଂସା କରିବା। ଯଦି ଆପଣମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚୟ ଆମେନ୍ ଲେଖନ୍ତୁ। କାହିଁକି ନା ମାନେ ପ୍ରଭୁ ଆପଣଙ୍କୁ ବହୁତ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା ଦ୍ୱାରା ଆମକୁ ଶକ୍ତି ଆସେ। ଈଶ୍ୱର ଆମକୁ ଶକ୍ତି ଦିଅନ୍ତି, ଜ୍ଞାନ ଦିଅନ୍ତି, ବୁଦ୍ଧି ବି ଦିଅନ୍ତି। ଆଉ ସେ କହିଛନ୍ତି, ତମ ପାଇଁ ମଧ୍ୟ ବିପଦ ଅଛି, ଆଉ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରିୟ ମୋର ବିଶ୍ୱାସୀ ବିଶ୍ୱାସିନୀ, ପ୍ରଭୁଙ୍କ ଦାସ ଦାସୀମାନେ, ଏଇ କଥା ମନେ ରଖନ୍ତୁ। ଆପଣଙ୍କୁ ପ୍ରଭୁ ଦେଇଛନ୍ତି ପ୍ରଚାର କରିବା ଦାୟିତ୍ୱ, ତାହା ଆପଣ କାର୍ଯ୍ୟକ୍ରମ କରନ୍ତୁ। Thank you watching my videos.